ଆମେ ଆଜି ଏଇ ଜାଗାରେ ଉପସ୍ଥିତ ଅଛୁ, ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ଗିରିଶଚନ୍ଦ୍ରପୁର ବନାଞ୍ଚଳ। ଏଇଠି ତିନୋଟି ପାଖାପାଖି ତିନୋଟି ପଞ୍ଚାୟତର ଅଧିବାସୀ ଆଜି ମିଳିତ ଭାବେ ବୈଠକ କରୁଛନ୍ତି। ଏମାନଙ୍କର କଥା ହେଲା ଯେ ବେନିୟମ ଭାବେ ଜଙ୍ଗଲ ଜମି ଯେଉଁମାନେ ଅଧିକ୍ରମଣ କରିଛନ୍ତି, ସଂରକ୍ଷିତ ଜଙ୍ଗଲକୁ ବହୁ ବର୍ଷ ପୂର୍ବରୁ ଏମାନେ ରଖିଛନ୍ତି, ସେଇ ଜଙ୍ଗଲକୁ ବାହାରୁ ଆସି ଅଧିବାସୀମାନେ ଦଖଲ କରି ରଖିଛନ୍ତି। ସେଇ ବାବଦରେ ଆମେ ସେମାନଙ୍କ ସହିତ ଆଲୋଚନା କରି ତାଙ୍କର ମତାମତ ନେବା। ଆମ ସହିତ ଅଛନ୍ତି ଏଇ କମିଟିର ସମ୍ପାଦକ। ଆଜ୍ଞା ଆଜ୍ଞା, କାଁ ହେଇଛି ଆପଣ ଏଇନେ ଆଜି ବୈଠକରେ ଯେନ୍ କରୁଛନ୍, କାଁ ସମସ୍ୟା ହେଇଛି? ଦୀର୍ଘ 20-25 ବର୍ଷ ହେଲା ଏ ଅଞ୍ଚଳର ରତାଖଣ୍ଡି ରିଜର୍ଭ ଫରେଷ୍ଟ ଗୁଡ଼ିଏ ଅଛି, ସେ ରିଜର୍ଭ ଫରେଷ୍ଟ ଏରିଆ ଭିତରକୁ ଝାଡ଼ଖଣ୍ଡୀ ଅନୁପ୍ରବେଶକାରୀମାନେ ହଜାର ହଜାର ପରିମାଣରେ ଆସି ସେମାନେ ସେ ଅଞ୍ଚଳକୁ ଅଲରେଡ଼ି କାଟି ସାରିଲେଣି। ଜମି ହାତେଇବା ହିସାବରେ କାଟିକିରି ସେମାନେ ଜମି ତିଆରି କରିସାରିଲେଣି, ଯେଉଁଟାକି ରିଜର୍ଭ ଫରେଷ୍ଟ, ଯେଉଁଟାକି କରିବା କଥା ନୁହଁ। ତେଣୁ ସେଇଟା ଆଜି 15-20 ବର୍ଷ ହେଲା ଏ ଅଞ୍ଚଳର ଅଧିବାସୀ ଗିରିଶଚନ୍ଦ୍ରପୁର ପଞ୍ଚାୟତ, ମେକପାଲ ପଞ୍ଚାୟତ, କିଷ୍ଣା ପଞ୍ଚାୟତର ପ୍ରତ୍ୟେକ ମାନେ ଲୋକମାନେ ସମସ୍ତେ ସେଇଟା ଉଚ୍ଛେଦ କରିବା ପାଇଁ ସରକାରଙ୍କୁ ଅନେକ ଥର ଦେଇଥିଲେ ସୁଦ୍ଧା ତାର କୌଣସି ସୁଫଳ ମିଳିନାହିଁ। ବେଆଇନ ଭାବରେ ସେ ରିଜର୍ଭ ଫରେଷ୍ଟ ଭିତରେ, ଲଣ୍ଡାକୁଟ ରିଜର୍ଭ ଫରେଷ୍ଟ ଭିତରେ ବସବାସ କରି ସେମାନେ ରାସନ କାର୍ଡ଼, ଆଧାର କାର୍ଡ଼, ଅନ୍ୟାନ୍ୟ ସରକାରୀ ସାମଗ୍ରୀ ସେମାନେ ହାତେଇ ସାରିଛନ୍ତି, ଯେଉଁଥିରେ ବି ଏଥିରେ ସରକାରୀ କର୍ମଚାରୀ ମଧ୍ୟ ସଂପୃକ୍ତ ଅଛନ୍ତି, ଯେଉଁଥିପାଇଁ ଆଜି ଗିରିଶଚନ୍ଦ୍ରପୁର ରେଞ୍ଜ ଦାୟୀ ହେବ। କାରଣ ଗୋଟେ କୌଣସି ସାଧାରଣ କେସ୍ଟି ହେଲେ ଥାନାରେ କେସ୍ଟି ବୁକ୍ ହୁଏ, କିନ୍ତୁ ରିଜର୍ଭ ଜଙ୍ଗଲ ଭିତରେ ଲୋକ କାଟିଲା ପରେ ମଧ୍ୟ କୌଣସି କେସ୍ ଆଜି ପର୍ଯ୍ୟନ୍ତ ଗିରିଶଚନ୍ଦ୍ରପୁର ରେଞ୍ଜ ଅଧିକାରୀ ଡିଏଫ୍ ରେଢ଼ାକୁଲ ସେମାନେ କୌଣସି ପ୍ରକାର କେସ୍ଟି କରିନାହାନ୍ତି। ତେଣୁ ସେମାନେ ବୋଧେ ଏଇ ଜଙ୍ଗଲ କାଟିବାରେ ସେମାନେ ହିଁ ଦାୟୀ। ତେଣୁକରି ଆଜିକାର ସାଧାରଣ ମାନେ ଅଞ୍ଚଳର ଅଧିବାସୀ ପ୍ରତିକ୍ରିୟାଶୀଳ ହୋଇ ସେମାନେ ଆଗାମୀ ଦିନରେ ରାସ୍ତାରୋକ କରିବା ପାଇଁ ମନସ୍ଥ କରିଛନ୍ତି। ଧନ୍ୟବାଦ। ଆମ ସାଙ୍ଗରେ ଆହୁରି ଅଛନ୍ତି ଅଧିବାସୀ, ତାଙ୍କର ବି ମତାମତ ନେବା, ସେମାନେ କ'ଣ କହୁଛନ୍ତି, କେବେଠାରୁ ସେମାନେ ବାହାରୁ ଲୋକ ଆସି ଜମି ସଂରକ୍ଷିତ ଜଙ୍ଗଲ ଜମି ଅଧିଗ୍ରହଣ କରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା? ସୁରେନ୍ଦ୍ର ପଟ୍ଟା। ହଁ, ଧଳପୁର। ହଁ, କିଷ୍ଣା ପଞ୍ଚାୟତ। ହଁ, କାଁ ହେଲା ଆଜି ଆପଣ ଇନେ ଆସିକି ଏତେ ଲୋକ ଜମା ହେଇଛନ୍, କାଁ ଆପଣଙ୍କ ସମସ୍ୟା କାହିଁକି? ଆମର ସମସ୍ୟା ହେଲା ଆଜ୍ଞା, ଜଙ୍ଗଲ ତାକୁ କାଟିଦେବା, ଯେହେତୁ ସରକାରଙ୍କର ରିଜର୍ଭ ଫରେଷ୍ଟ, ରିଜର୍ଭ ଫରେଷ୍ଟର ତାମାନେ ଅଧିକାର ଫରେଷ୍ଟ ଡିପାର୍ଟମେଣ୍ଟଙ୍କର, କିନ୍ତୁ ସେଠି ଯେତେବେଳେ ଜବରଦଖଲ ଲୋକମାନେ ରହୁଛନ୍ତି ସେମାନଙ୍କୁ ସରକାର ଉଠାଇବା କଥା, ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି କିଛି ଜଙ୍ଗଲ ଦାୟିତ୍ୱ ନାହିଁ, କିନ୍ତୁ ଆମେ ସାଧାରଣ ପବ୍ଲିକ ସେ ଜଙ୍ଗଲ କଟୁଛି, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ, ଯେହେତୁ ଆମକୁ ବାଧୁଛି ଜଙ୍ଗଲଟା ନଷ୍ଟ ହୋଇଯାଉଛି, ଆଉ ସେମାନେ ବେଆଇନ ଭାବରେ ବାହାରୁ ଆସିକି ତାଙ୍କର ଇଚ୍ଛା ଅନୁସାରେ ଜଙ୍ଗଲ ଉପରେ ଅଧିକାର କରିଚାଲିଛନ୍ତି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ କହିବା କଥା ହେଲା ଯେ ସେମାନେ ଏଇଠିକା ସ୍ଥାନୀୟ ବାସିନ୍ଦା ହୋଇଥିଲେ ସୁଦ୍ଧା ସେମାନେ ସଂରକ୍ଷିତ ଜଙ୍ଗଲ କାଟୁନାହାନ୍ତି, କିନ୍ତୁ ବାହାରୁ ଲୋକ ଆସି ସେଇଠି ବସବାସ କରୁଛନ୍ତି ଜଙ୍ଗଲ କାଟିକିରି। ଫରେଷ୍ଟ ବିଭାଗ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ତା କିଛି ଦାୟିତ୍ୱ ନେଉନାହିଁ, ସେଇଥିପାଇଁ ଆମେ ଆଉ ଜଣେ ଅଛନ୍ତି ତାଙ୍କ ସହିତ ଆମେ କଥା ହେଇକି ବୁଝିବା। ଆଜ୍ଞା, ଆପଣ ପରିଚୟଟା? ବିପିନ ବିହାରୀ ପ୍ରଧାନ। ଆଜ୍ଞା, ବିପିନ ବିହାରୀ ପ୍ରଧାନ, ଆଜି ଏହି ସଭାରେ ସଭାପତିତ୍ୱ ମୁଁ କରୁଅଛି। ଆଜିକି 20-25 ବର୍ଷ ହେବ ଏଇ ଅଞ୍ଚଳରେ ଏଇ ଯେନ୍ ଜଙ୍ଗଲ କଟା ରୀତିମତ ଚାଲିଛି, ଆମେ ବାରମ୍ବାର ସରକାରକୁ ଜଣାଇଲେ ମଧ୍ୟ ତାର କିଛି ସୁଫଳ ମିଳୁନାହିଁ। ତେଣୁକରି ଆଜି ଆମେ ଏଇ 3 ପଞ୍ଚାୟତର ସମସ୍ତ ସଭ୍ୟ ଏଇ ଜଙ୍ଗଲ କଟା କିପରି ଉଚ୍ଛେଦ ହେବ ତା ବିଷୟରେ ଆଲୋଚନା କରିଅଛୁ। ତାପରେ ଆମେ 15 ଦିନ ଭିତରେ ଯଦି ସରକାର କିଛି ନ ଶୁଣନ୍ତି ତାହେଲେ ଆମେ ଯାଇ ରାଜରାସ୍ତାକୁ ଓହ୍ଲାଇବୁ, ଯେଉଁଟାକି ଆମର ଭୀମ ଭୋଇ କଲେଜ ପାଖରେ 5 ନମ୍ବର ଜାତୀୟ ରାଜପଥକୁ ମାନେ ଇଏ ରାସ୍ତାରୋକ କରିବୁ। ତାପରେ ଯାଇକି ଡିଏଫ୍ ଅଫିସଙ୍କ ସାମ୍ନାରେ, ଯେଉଁ ପର୍ଯ୍ୟନ୍ତ ସେ ଆମ କଥା ନ ଶୁଣୁଛନ୍ତି, ଯାଇକି ଡିଏଫ୍ ଅଫିସଙ୍କ ସାମ୍ନାରେ ଆମେ ଅନଶନରେ ବସିବୁ ବୋଲି ଆଜି ଏଇ ନିଷ୍ପତ୍ତି ନେଇଅଛୁ। ଅଧିବାସୀମାନଙ୍କ କହିବା କଥା ହେଲା ଯେ ବାହାରୁ ଆସି ଲୋକ ତଥାପି ସେମାନେ ଜମି ଦଖଲ କରିଛନ୍ତି, କିନ୍ତୁ ଜଙ୍ଗଲ ବିଭାଗ କିଛି ଗୁରୁତ୍ୱର ସହ ଗ୍ରହଣ କରୁନାହିଁ, ସେଥିପାଇଁ ସେମାନେ ଭବିଷ୍ୟତରେ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଗ୍ରହଣ କରିବେ ବୋଲି କହୁଛନ୍ତି। ଆମ ସାଙ୍ଗରେ ଆହୁରି ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ଆମେ କଥା ହେଇକି ବୁଝିବା।
ଆଜ୍ଞା ଆପଣ ପରିଚୟଟା? ମୋ ନାଁ ସାର୍ ନୃସିଂହ ଚରଣ ସାମଲ, ଲୋଇସିଂ କିଷ୍ଣା ପଞ୍ଚାୟତ। ଆଜିର ଏଇ ଦେଖ ଆପଣ ଦେଖୁଛନ୍ତି ଯେଉଁ ସଭା ବସିଛି, ଆମର ପଞ୍ଚାୟତର ଦୁଇଟି ବଡ଼ ବଡ଼ ରିଜର୍ଭ ଜଙ୍ଗଲ ଯେଉଁଟାକି ଲଣ୍ଡାକୁଟ ଏବଂ ରତାଖଣ୍ଡି, ଆଜି ଆଉ ସେ ଜଙ୍ଗଲ ଅବସ୍ଥାରେ ନାହିଁ। ଶହ ଶହ ହଜାର ହଜାର ପରିମାଣରେ ବାହାରୁ ଅନୁପ୍ରବେଶକାରୀ ଆସି ଅନ୍ତଃଜିଲ୍ଲା ଏବଂ ଆନ୍ତଃରାଜ୍ୟରୁ ସେମାନେ ମନ ଇଚ୍ଛା ଜଙ୍ଗଲ ଧ୍ୱଂସ କରି ଚାଲିଛନ୍ତି, ସେଠି ବସବାସ କରି ଜମିବାଡ଼ି ମଧ୍ୟ ପ୍ରସ୍ତୁତ କରିବା ଲାଗିଛନ୍ତି। ଏହା ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣାଯାଉଛି ଅଞ୍ଚଳ ତରଫରୁ। ସରକାର ପ୍ରତି ଗାଁରେ ଗୋଟେ ଗୋଟେ ବନ ସୁରକ୍ଷା ସମିତି ଗଠନ କରିଛନ୍ତି ସତ, ମାତ୍ର ରିଜର୍ଭ ଜଙ୍ଗଲ ଗୁଡ଼ାକ ଉଜୁଡ଼ି ପୁରା ସଫା ହୋଇଗଲାଣି, ସେଟା ଆଉ ଦୃଷ୍ଟି ଦେଉନାହାନ୍ତି। ଆପଣ କାଁ କରିବେ ଯଦି ଆଜି ବୈଠକଟା ଯେନ୍ କରିଛନ୍, ଏଥିରେ କାଁ ଆପଣ ଡିସିଜନ? ଆଜି ବୈଠକରେ ଆମେ ଡିସିସନ୍ ନେଉଛୁ ଯେ ପୁନର୍ବାର ଆମର ପ୍ରଶାସନକୁ ଜଣାଇବା, ପନ୍ଦର ଦିନ ସମୟ ଦେଇକରି ପନ୍ଦର ଦିନ ସମୟ ଭିତରେ ଯଦି ଉଚିତ ପଦକ୍ଷେପ ନିଆ ନଯାଏ ତାହେଲେ ନିଶ୍ଚିତ ଭାବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ସଂରକ୍ଷିତ ଜଙ୍ଗଲକୁ ଅବାଧରେ ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଜମି ଦଖଲ କରି ରଖୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ ଯେଉଁମାନେ ଅଛନ୍ତି ଜଙ୍ଗଲ ବିଭାଗ ଦାୟିତ୍ୱରେ, ସେମାନେ ଆଜି ପର୍ଯ୍ୟନ୍ତ ଗୁରୁତ୍ୱର ସହ କୌଣସି ବିଚାର କରିନଥିବାରୁ ଭବିଷ୍ୟତରେ ଏଇଠି ବାସ କରୁଥିବା ଲୋକଙ୍କର କହିବା କଥା ହେଲା ଯେ ସେମାନେ ଭବିଷ୍ୟତରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ଦେଖିବାକୁ ରହିଲା ସରକାର କେତେ ଦାୟିତ୍ୱବାନ ହୋଇକି ଏହି କାର୍ଯ୍ୟକୁ ଲୋକଙ୍କ ଅଭିଯୋଗକୁ ଶୁଣୁଛନ୍ତି। ରେଢ଼ାକୋଲ କିସିଙ୍ଗଡ଼ାରୁ ରାଜାପାଲ, ଅର୍ଗସ୍ ନ୍ୟୁଜ୍।